ନବୀନଙ୍କ ନୂଆ ଥିଓରିକୁ ନେଇ ଆରମ୍ଭ ହେଲା ବିତର୍କ। ବିଧାୟକଙ୍କ ବହିଷ୍କାର ପାଇଁ ପ୍ରଥମ ଥର ଜନବିରୋଧୀ ଶବ୍ଦର ପ୍ରୟୋଗ ପଛରେ କ'ଣ ହୋଇଥାଇ ପାରେ କାରଣ? ପୂର୍ବରୁ ସାଡୋ ଅଫ୍ କରପ୍ସନ୍ ଅଭିଯୋଗରେ ନଳିନୀ ମହାନ୍ତି, ପ୍ରଶାନ୍ତ ନନ୍ଦ ଓ କମଳା ଦାସଙ୍କ ପରି କିଛି ନେତାଙ୍କୁ ଦଳରୁ କାଢ଼ିଥିବା ନବୀନ ଏବେ କାହିଁକି ହଠାତ୍ ଜନବିରୋଧୀ ଶବ୍ଦର ବ୍ୟବହାର କଲେ? ପ୍ରଦୀପଙ୍କ ନାଁରେ ବିଜେଡ଼ି ଆଣିଥିବା ପ୍ରତ୍ୟେକ ଅଭିଯୋଗକୁ ଯଦି ଜନବିରୋଧୀ ବୋଲି କୁହାଯାଏ, ତେବେ ଶାସକ ଦଳର ଅନ୍ୟ ନେତାମାନଙ୍କ ନାଁରେ ସାଧାରଣ ଲୋକେ ଆଣିଥିବା ଗଣ୍ଡାଗଣ୍ଡା ଅଭିଯୋଗକୁ କ'ଣ କୁହାଯିବ? ନଜର ପକାନ୍ତୁ ଶାସକ ଦଳର କେଉଁ କେଉଁ ନେତାଙ୍କ ନାଁରେ ରହିଛି କି ସଙ୍ଗୀନ ଅଭିଯୋଗ। ମନ୍ତ୍ରୀ ଅରୁଣ ସାହୁ, ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ଗାଁର ପରି ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଏପରିକି ପରି ହତ୍ୟାକାରୀଙ୍କୁ ସୁରକ୍ଷା ଦେବା ଓ ସ୍ଥାନୀୟ ସରପଞ୍ଚକୁ ଧମକାଇବା ଭଳି ଅଭିଯୋଗ ବି ରହିଛି ମନ୍ତ୍ରୀଙ୍କ ନାଁରେ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଠକଟ ଗୁରୁଢିଠାଟିଆ ସମବାୟ ବ୍ୟାଙ୍କ ଦୁର୍ନୀତି ପ୍ରସଙ୍ଗରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ତାଙ୍କ ଭାଇ ହଜାର ହଜାର ସାଧାରଣ ଗରିବ ଖଟିକିଆ ଚାଷୀଙ୍କ ନାଁରେ ଋଣ ଟଙ୍କା ହେରଫେର କରିଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ବିଧାୟକ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ାର ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ହତ୍ୟା ପଛରେ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ହାତ ଥିବା ଅଭିଯୋଗ ଆସିଛି। ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ତା'ର ପର୍ଦ୍ଦାଫାସ କରୁଥିବାରୁ ବିଧାୟକ ଗୁଣ୍ଡା ଲଗାଇ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ରଞ୍ଜନଙ୍କ ବାପା ମା ସମେତ ସୂଚନା ଅଧିକାର କର୍ମୀ। ମନ୍ତ୍ରୀ ନବ ଦାସ, ଝାରସୁଗୁଡ଼ାର ସୋଡ଼ାମାଲ ଅଞ୍ଚଳରେ ଆଠ ଏକର ଜଙ୍ଗଲ ଜମି ଚଞ୍ଚକତା କରି ହାତେଇ ନେଇଥିବା ଅଭିଯୋଗ ଆସିଛି ମନ୍ତ୍ରୀ ନବ ଦାସଙ୍କ ପରିବାର ନାଁରେ। ପ୍ରଶାସନର ସହାୟତାରେ ନିଜ ପୁଅ କମ୍ପାନୀ ଲାଗି ଏସବୁ ଜମି ମନ୍ତ୍ରୀ ଅକ୍ତିଆର କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବିଧାୟକ ପ୍ରଣବ ବଳବନ୍ତରାୟ, ଯାଜପୁର ଜିଲ୍ଲାର ବହୁଚର୍ଚ୍ଚିତ ମାମୁଁ ଭଣଜା ଘାଇ କରାଇବା ପଛରେ ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ହାତ ଥିବା ଅଭିଯୋଗ ହୋଇଛି। ଏପରିକି ଉକ୍ତ ଘାଇ ମନୁଷ୍ୟକୃତ ବୋଲି ଖୋଦ୍ ମୁଖ୍ୟ ଶାସନ ସଚିବ ସ୍ୱୀକାର କରିଥିଲେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସରକାରୀ ଅର୍ଥରେ ମନ୍ତ୍ରୀ ନିଜ ସମ୍ପର୍କକୁ ବୁଲାଇଥିବାର ଅଭିଯୋଗ ଆସିଛି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନାଁରେ, ଯାହାକୁ ନେଇ ବିଧାନସଭାରେ ବି ହୋଇଛି ତୁମ୍ଭି ଦୋପାନ। ଆମ ଟଙ୍କା ଖାଇଛନ୍ତି, ଆମେ ଯେତେ ତାଙ୍କ ପାଖକୁ ଯାଉଛୁ ଆମ ଗୁହାରି ଶୁଣୁନାହାନ୍ତି। ଆଉ କ'ଣ ବାପା କହିବେ, ଆମର ତାଙ୍କୁ ବାହାର କରନ୍ତୁ ନବୀନ ବାବୁଙ୍କୁ, ଆମେ ଏଇଆ ଜଣାଉଛୁ ଦଳରୁ ତାଙ୍କୁ ବାହାର କରନ୍ତୁ ରାଜା ବାବୁ। ଗୋଟିଏ ସମାଜସେବୀ ପୁଅ ରଞ୍ଜନକୁ ମୋର ଗୋଟିଏ ମାତ୍ର ପୁଅକୁ ଷଡ଼ଯନ୍ତ୍ର କରି ମାରିଦେଲେ, କିନ୍ତୁ ଏପର୍ଯ୍ୟନ୍ତ ଆମର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଶାସନ କହୁଥିବା ବେଳେ କେଉଁଥିପାଇଁ ଅତନୁ ସବ୍ୟସାଚୀ ନାୟକକୁ ଘଣ୍ଟ ଘୋଡ଼େଇ ଏପର୍ଯ୍ୟନ୍ତ ରଖିଛନ୍ତି? ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ସେ ମୋ ପୁଅ ରଞ୍ଜନର ହତ୍ୟାକାରୀଙ୍କୁ ଶୀଘ୍ର ଅତନୁ ସବ୍ୟସାଚୀ ନାୟକକୁ ଗିରଫ କରାଯାଉ। ସେପଟେ ଗତକାଲି ଗୋପାଳପୁର ବିଧାୟକଙ୍କୁ ହଠାତ୍ ଗିରଫ କରାଯିବା ପରେ ରାଜ୍ୟ ରାଜନୀତିରେ ଦୁର୍ନୀତି ବନାମ ଜନବିରୋଧୀ ପ୍ରସଙ୍ଗକୁ ନେଇ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। କ'ଣ ହିସାବ ଛିଡ଼ିନି ଆପଣ ଜାଣିଥିବେ, କିନ୍ତୁ ଲମ୍ବା ସମୟ ତକ ତାକୁ ପ୍ରଶ୍ରୟ ଦେବା ଲୋକ ହେଉଛନ୍ତି ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ। ସିଏ କେମିତି ଏ ଦୁର୍ନୀତିରୁ ଅଲଗା ରହିପାରିବେ? ତେଣୁ ଯଦି ପ୍ରଦୀପ ପାଣିଗ୍ରାହୀ ଦୋଷୀ, ତାହେଲେ ମୁଖ୍ୟମନ୍ତ୍ରୀ ବି ସମାନ ପରିମାଣରେ ଦୋଷୀ। ଯଦି କେହି ଜଣେ ଏପରି କାର୍ଯ୍ୟ କରିଛି ଯାହା କୁହାଯାଉଛି କ୍ରାଇମବ୍ରାଞ୍ଚ ତରଫରୁ, ଯାହା ଖବରକାଗଜ ଟିଭିରେ ଆପଣମାନେ ବାହାର କରୁଛନ୍ତି, ଏପରି ଏକ ପରିସ୍ଥିତିରେ ସରକାର ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ଏବଂ ଖାଲି ଆମର ଅନୁରୋଧ, ଏଇଭଳି ବହୁତ ଲୋକ ଅଛନ୍ତି, ବହୁତ ସରକାରୀ ଲୋକ ଅଛନ୍ତି, ବହୁତ ରାଜନୈତିକ ଲୋକ ଅଛନ୍ତି, ସେମାନଙ୍କ ପ୍ରତି ସମଦୃଷ୍ଟିରେ ମଧ୍ୟ ଆକ୍ସନ୍ ନେବା ଉଚିତ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ସ୍ୱାଗତ କରିଛୁ, ଏବଂ ସେ ଯେଉଁଦିନଠୁ ଓଡ଼ିଶାର ରାଜନୀତି ଭାର ନେଲେ ସେଇଦିନଠୁ ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ପଦକ୍ଷେପ ନେଇଛନ୍ତି ସବୁଯାକ ପଦକ୍ଷେପ, କୌଣସି ପଦକ୍ଷେପ ତାଙ୍କର ଭୁଲ ନାହିଁ, ପରବର୍ତ୍ତୀ ଅବସ୍ଥାରେ ପ୍ରମାଣିତ ହୋଇଛି। ତେଣୁ ସେ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ସ୍ୱାଗତ କରିଛୁ। ସରକାରଙ୍କର ଗୁମର କହିବାରୁ ପ୍ରଦୀପଙ୍କ ଉପରେ ସୁପ୍ରିମଙ୍କ ଜନବିରୋଧୀ ଖଣ୍ଡା ବୁଲୁଛି ନା ଆଗକୁ ନବୀନଙ୍କ ଏହି ଜନବିରୋଧୀ ଖଣ୍ଡା ଶାସକ ଦଳର ଅନ୍ୟ କେଉଁ ନେତାଙ୍କ ଉପରେ ଚାଲୁଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ଆଠଗଡ଼ରୁ ସୁଶାନ୍ତ ସାହୁ ଓ ଭୁବନେଶ୍ୱରରୁ ରୋଶନ ରଥ ପ୍ରଦୀପ୍ତ ମହାପାତ୍ରଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।